ଆଜି ଓଡ଼ିଶାରେ ପାଳିତ ହେଉଛି ଏକ ଅଦ୍ଭୁତ ପର୍ବ ଅଗ୍ନି ଉତ୍ସବ, ଯାହାକୁ ଅଗିରା ପୂର୍ଣ୍ଣମୀ ବୋଲି ମଧ୍ୟ କୁହାଯାଏ। ଏହି ପର୍ବ ପୂର୍ଣ୍ଣିମା ଦିନ ପାଳିତ ହୁଏ। ଏହାର ମୂଳ ଆଧାର ହେଉଛି ଅଗ୍ନିଦେବଙ୍କ ପୂଜା। ଗାଁର ଲୋକମାନଙ୍କର ବିଶ୍ୱାସ ଅନୁସାରେ ଅଗ୍ନିଦେବ ଗାଁକୁ ରୋଗ, ବିପଦ, ଅଶୁଭ ଶକ୍ତି ଓ ପ୍ରାକୃତିକ ଆପଦରୁ ରକ୍ଷା କରନ୍ତି। ଏହି ଦିନ ଗାଁ ମଝିରେ ପବିତ୍ର ଅଗ୍ନି ଜଳାଯାଏ। ଲୋକମାନେ ନଡ଼ିଆ, ଧାନ, ଫୁଲ, ଧୂପ ସହ ଆଳୁ, ବାଇଗଣ, କନ୍ଦମୂଳ ପରି ସବୁଜ ପନିପରିବା ଅଗ୍ନିକୁ ଅର୍ପଣ କରନ୍ତି। ଗାଁ ଲୋକଙ୍କ କଥା ଅନୁସାରେ ଏହି ଅଗ୍ନିରେ ଜଳାଯାଇଥିବା ସବୁଜ ପନିପରିବାକୁ ପ୍ରସାଦ ଭାବେ ଖାଇଲେ ଦେହରୁ ରୋଗ ଦୂରେଇ ରହେ। ବିଶେଷ କରି ମିଳିମିଳା, କାଛୁ, କୁଣ୍ଡିଆ, ଯାଦୁ ପରି ଚର୍ମ ରୋଗରୁ ରକ୍ଷା ମିଳେ ବୋଲି ଗାଁ ଲୋକମାନଙ୍କର ଦୃଢ଼ ଭାବେ ବିଶ୍ୱାସ କରନ୍ତି। କେତେକ ଗାଁରେ ଭକ୍ତମାନେ ଅଗ୍ନି ଉପରେ ନିର୍ଭୟ ଭାବରେ ପାଦ ଦେଇ ଚାଲନ୍ତି। ଏହା ଭୟ ନୁହେଁ, ଏହା ହେଉଛି ତାଙ୍କର ଅତୁଟ ଆସ୍ଥା। ଅଗ୍ନି ଉତ୍ସବ କେବଳ ଗୋଟିଏ ପର୍ବ ନୁହେଁ, ଏହା ହେଉଛି ଓଡ଼ିଶାର ଗାଁର ସଂସ୍କୃତି, ଶ୍ରଦ୍ଧା ଓ ଏକତାର ପ୍ରତୀକ। ଯଦି ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ଆପଣଙ୍କୁ ଭଲ ଲାଗିଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।